ବର୍ଷା ବେଳେ କାଲି କୋଉ ମାଛ ଉଠିଛନ୍ତି ଏଠି ଦେଖୁନ ଛୋଟ ସେପଟ ଗୋଟେ ଆରେ ଆରେ ପଳେଇଲା ଆରେ ସାର୍ ପଳେଇଲା ରାତିରେ ଏତେ ଜୋରେ ବର୍ଷା ହେଇଥିଲା ଯେ ଏ ହଳ ବିଲକୁ ମାଛ ଉଠିକି ପଳେଇଛନ୍ତି ରହିଲ ସେପଟୁ ପଳେଇଲା ସେପଟୁ ଗଲା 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 ଧନ ଧନ ଧର ଗୋଟେ ଧର ପିଲା ଭୋଇବାକୁ ପଡ଼ିବ କଣ ଏଇଠି ଉଠିଗଲା ଆରେ ଦାଦି ଏପଟୁ ପଳେଇଛି ଗୋଟେକିରେ ନା ନା ଧରି ହବ ତମେ ଧରୁନ ସେଇଠି କଣ୍ଟା ଖୁବି ହେଇଯାଉଛି କଣ୍ଟା ଖୁବି ହେଇଛି ହଳ ବିଲ ଦେଲା ଆଗରେ ଉଠି ଆଗରେ ତୁମ ଆଗରେ ଉଠେ ସେଠି ହାତ ସେପଟେ ଅଛି ଦେଖ ଦେଖ ହଁ ଏଇ ତ ଗୋଡ଼ ପାଶିବେ ଆସିବେ ହଁ ହଁ ସେଇ ବର୍ଷା ଏତେ ଜୋରେ ହେଇଥିଲା ହଳ ବିଲେ ବସିଛି 5ଟା ଆଗକୁ ଆଉ ଛଅଟା କଉ